କିଏ ବ୍ୟାୟାମ କରୁଛି ତ କିଏ ଲାଠି ଖେଳୁଛି, ଆଉ କିଏ ହାତରେ ଝୁଣା ଧରି ବୁଲାଉଛି, ଆଉ ତା ସାଙ୍ଗକୁ ପାରମ୍ପରିକ ବାଦ୍ୟ। ଗାଁ ଦାଣ୍ଡ ମହକୁଛି, ମା ମେଲାଣି ନେଉଛି। ଏ ହେଉଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ସାହାସପୁର ଗ୍ରାମର ଦୃଶ୍ୟ, ଯେଉଁଠି ପାଇକ ଆଖଡ଼ା, ସଂକୀର୍ତ୍ତନ ଓ ଅନ୍ୟ କଳା ପ୍ରଦର୍ଶନ କରି ମାଙ୍କୁ ବିଦାୟ ଦିଆଯାଇଛି। ସାହାସପୁର ଗ୍ରାମର 64ତମ ଦୁର୍ଗାପୂଜାର ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଗାଁର ବୟସ୍କଠୁ ଆରମ୍ଭ କରି ଯୁବକ ଯୁବତୀ ଭସାଣି ଉତ୍ସବରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଆଉ ଏହି ନିଆରା ଭସାଣ ଉତ୍ସବକୁ ସବୁଠି ଭୁରି ଭୁରି ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपणक आम भिडियोटी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।